ଜୟ ଜଗନ୍ନାଥ ସାଙ୍ଗମାନେ ସ୍ୱାଗତ କରୁଛୁ ଆଗ ନୂଆ ଭିଡ଼ିଓରେ ବନ୍ଧୁମାନେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ SSB ତରଫରୁ ନୋଟିଫିକେସନ୍ ଆସି ଦେଖିପାରୁଥିବେ 13/1/2025 ଯେଉଁଟାକି ରହିଛି ନା ଏକ୍ଜାମ୍ ଆଣ୍ଡ ଡାଉନଲୋଡ଼ ଅଫ୍ ଆଡମିଟ୍ କାର୍ଡ଼ ଲ୍ୟାବ୍ ଆସିଷ୍ଟାଣ୍ଟ କମ୍ ଷ୍ଟୋର୍ କିପର 2024 ଯେଉଁମାନେ ବି ଆପ୍ଲାଏ କରିଥିଲେ ତାର କ'ଣ ଏକ୍ଜାମ୍ ପାଇଁ ଆସିଛି ଆଡମିଟ୍ କାର୍ଡ଼ କେବେ କ'ଣ ସବୁକିଛି ଡିଟେଲ୍ସ ସେଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେବି। ତାର ନୋଟିଫିକେସନ୍ ଆସିଛି ଅଫିସିଆଲ୍ ଇମ୍ପୋର୍ଟାଣ୍ଟ ନୋଟିସ୍ ଯେଉଁମାନେ ବି ପକାଇଥିଲେ ତ ଭିଡ଼ିଓ ମାଧ୍ୟମରେ ପୁରା ଲାଷ୍ଟ ଯାଏଁ ରୁହନ୍ତୁ। ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ବି ସେୟାର କରନ୍ତୁ ଆଉ ଚ୍ୟାନେଲ୍ ନୂଆ ହେଇଥିଲେ ଗୋଟେ ସବସ୍କ୍ରାଇବ୍ କରିବେ। ନା କ'ଣ ରହିଛି ଭିଡ଼ିଓ ମୁଁ ଆପଣଙ୍କୁ ଭଲସେ ବୁଝେଇ କହିଦେଉଛି। ତ ମୁଁ ଟେଲିଗ୍ରାମ ଦେଇଦେବି ନଚେତ ଆପଣ ଅଫିସିଆଲ୍ ସାଇଟ୍ରେ ବି ଯାଇକି ଚେକ୍ କରିପାରିବେ। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ନୋଟିସ୍ ନମ୍ବର 51 13/1/2025 କ'ଣ ରହିଛି ନା ଆପ୍ଲାଏଡ୍ ଫର୍ ଦ ନନ୍ ଟିଚିଂ ପୋଷ୍ଟ। ଏଇଟା ନନ୍ ଟିଚିଂ ପୋଷ୍ଟ ଥିଲା ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର୍ କିପର ଇନ୍ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଓଡ଼ିଶା ଏଇଟା ଥିଲା। ତ ତାର ଅଛି କ'ଣ ରିଟିନ୍ ଏକ୍ଜାମିନେସନ୍ ଏଇଠି ଦେଖିପାରୁଥିବେ। ରିଟିନ୍ ଏକ୍ଜାମିନେସନ୍ ୱିଲ୍ ହେଲ୍ପ ବି 23/1/2025 ମାନେ ଏଇ ଜାନୁଆରୀ 23 ଜାନୁଆରୀ 2025 ଥର୍ସଡେରେ ଫ୍ରମ୍ କେତେଟା 11ଟାରୁ ସକାଳ 11ରୁ 1 PM ପର୍ଯ୍ୟନ୍ତ ଆପଣଙ୍କର କ'ଣ ଏକ୍ଜାମ୍ 23/1/2025 ଥର୍ସଡେ। ତ କ୍ୟାଣ୍ଡିଡେଟ୍ ଆର୍ ଆଡ଼ଭାଇଜ୍ ଟୁ ଡାଉନଲୋଡ଼ ଦେୟାର ରିଭାଇଜ୍ ହଲ୍ ଟିକେଟ୍ ଆଡ଼ମିଟ୍ କାର୍ଡ଼ କେଉଁଦିନ ଡାଉନଲୋଡ଼ କଲେ ନା 17/1/2025 ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ଆଭେଲେବୁଲ୍ ହେଇଯିବ। ତ ଯେଉଁମାନେ ବି ପକାଇଥିଲେ ତ ସିମ୍ପଲ୍ ଟଚ୍ରେ ରୁହନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ ନା ଏଣ୍ଟରିଂ ଦେୟାର ଡେଟ୍ ଅଫ୍ ବାର୍ଥ ଆଣ୍ଡ ମୋବାଇଲ୍ ନମ୍ବର ଦେଇକି ଆପଣଙ୍କର କ'ଣ ନା ଆପଣଙ୍କର ଏକ୍ଜାମ୍ ହଲ୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। କେବେ ଆସିବ ମୁଁ ଯେବେ ଆସିବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରାଇଦେବି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏ ନୂଆ ନୂଆ ଅପଡ଼େଟ୍ ପାଇଁ। ତ ଆଇ ହୋପ୍ ଯେଉଁମାନେ ପକାଇଥିଲେ ତ ବେସିକାଲି ଟଚ୍ରେ ରୁହନ୍ତୁ ପଢ଼ାପଢ଼ି ଭଲସେ କରନ୍ତୁ। 23/1/2025ରୁ ଆରମ୍ଭ ହୋଇଯିବ ଏକ୍ଜାମ୍ ଯେଉଁଟାକି 17/1/2025ରୁ ଆପଣଙ୍କର ଆସିବାରେ କ'ଣ ନା ଆଡ଼ମିଟ୍ କାର୍ଡ଼ 5 ଦିନ ପୂର୍ବରୁ ଆସିବାରେ ମୁଁ ଆପଣଙ୍କୁ ଅପଡ଼େଟ୍ ଜଣେଇବି। ତ ଏତିକି ଥିଲା ନୋଟିଫିକେସନ୍ଟା SSB ତରଫରୁ। ତ ରହୁଛି ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।